ଗ୍ରାମରେ ଥିବା ଖେଳପଡ଼ିଆକୁ ଜଣେ ବ୍ୟକ୍ତି ଜୋର ଜବରଦସ୍ତି ନିଜ ଅକ୍ତିଆରରେ ନେଇ ଚାଷ କରିବା ପାଇଁ ହଳ କରୁଥିବା ଦେଖି ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଗାଁ ବ୍ଲକ ମେଦନା ପଞ୍ଚାୟତ ପୂଜାରୀଗୁଡ଼ାଠାରେ। ଏହି ପୂଜାରୀଗୁଡ଼ା ଗ୍ରାମରେ ଏକ ସରକାରୀ ଜମିକୁ ଗ୍ରାମବାସୀମାନେ ଖେଳପଡ଼ିଆ ରୂପେ ବହୁ ବର୍ଷରୁ ବ୍ୟବହାର କରୁଛନ୍ତି ଏବଂ ଗତ ବର୍ଷ କରୋନା ମହାମାରୀ ପୂର୍ବରୁ ଏହି ଖେଳପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ହୋଇଥିଲା। ମେଦନା ପଞ୍ଚାୟତରେ ମାତ୍ର ଗୋଟିଏ ଖେଳ ଷ୍ଟାଡିୟମ ଅଛି, କିନ୍ତୁ ପୂଜାରୀଗୁଡ଼ା, ସୋରାଗୁଡ଼ା, ଝାଲିଆଗୁଡ଼ା, କୁଟବାଇ, ମାଳିଗୁଡ଼ା ଏମାନଙ୍କୁ ଖେଳିବା ପାଇଁ ହେଲେ ମେଦନାର ଷ୍ଟାଡିୟମ ପ୍ରାୟ 8-10 କିଲୋମିଟର ଯିବା ପାଇଁ ପଡୁଛି। ସେଥିପାଇଁ ଏହି 5-6 ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପୂଜାରୀଗୁଡ଼ା ଗ୍ରାମଠାରେ ଏକ ସରକାରୀ ଜମିକୁ ଖେଳପଡ଼ିଆ ରୂପେ ବହୁ ବର୍ଷରୁ ବ୍ୟବହାର କରିଆସୁଛନ୍ତି ଗ୍ରାମବାସୀମାନେ। କିନ୍ତୁ ଦୁଃଖର ବିଷୟ, ପୂଜାରୀଗୁଡ଼ା ଗ୍ରାମର ଚକ୍ର ପୂଜାରୀ ଓ ଭରତ ପୂଜାରୀ ଏ ଦୁହେଁ ମିଶି ଜୋର ଜବରଦସ୍ତ ଏହି ଖେଳପଡ଼ିଆକୁ ଅକ୍ତିଆର କରି ଚାଷ କରିବା ପାଇଁ ହଳ କରୁଥିବା ସମୟରେ ଗ୍ରାମର କେତେକ ଯୁବକମାନେ ଯାଇ ଖେଳପଡ଼ିଆକୁ ଚାଷ କରିବା ପାଇଁ ମନା କରିବାରୁ ଭରତ ଓ ଚକ୍ର ପୂଜାରୀ ଯୁବକଙ୍କୁ ଗାଳିଗୁଲଜ କରିବା ସହ ପଡ଼ିଆକୁ ଆସିଲେ ତାଙ୍କୁ ମାଡ଼ ମାରିବି ବୋଲି ଧମକ ଦେଇଛନ୍ତି। ଏଇଟା ତ ପାଖାପାଖି ଗୋଟେ ବର୍ଷ ହେଲା, ଗତ ବର୍ଷ ମିଶା ଡିସ୍ପୁଟ ଚାଲିଥିଲା, ଏଠି ଟୁର୍ଣ୍ଣାମେଣ୍ଟ ବି ଚାଲିଥିଲା ଗୋଟେ ବର୍ଷ, କେବେ ହେଇଥିଲା ଟୁର୍ଣ୍ଣାମେଣ୍ଟ? ଗଲା ବର୍ଷ ଗଲା ବର୍ଷ ହେଇଥିଲା। ହେଲେ ଆକ୍ଚୁଆଲି ଏବେ ଜାଗାକୁ କିଏ ନେଇଛି ବୋଲେ ଫିଲ୍ଡକୁ? ଫିଲ୍ଡ ତ ସାର୍ ଏଇଟା ଏବେ ମାନେ ଖେଳୁଥିଲୁ ଏଠି, ତାଙ୍କେ ମାନେ ଆସିକି ଅଳ କରିଦେଲେ। ନା କ'ଣ ତାଙ୍କ ମାନେ ଚକ୍ର ପୂଜାରୀ ଆଉ ଭରତ ପୂଜାରୀ ତାଙ୍କେ କେଉଁ ଗାଁର ପୂଜାରୀ ଗୁଡ଼ା? ଜୋର ଜବରଦସ୍ତ ଗଭର୍ଣ୍ଣମେଣ୍ଟ ଜାଗାକୁ ନିଜ ଅଧୀନରେ ନେଇଛନ୍ତି ତାଙ୍କ ମାନେ। ତମେମାନେ କ'ଣ ଚାହୁଁଛ ଗାଁରେ ଲୋକ? ଗାଁରେ ଲୋକମାନେ ବୋଲେ ଏଠି ଫିଲ୍ଡ ହେବ ବୋଲିକି ଚାହୁଁଛନ୍ତି ସାର୍। ଏ ପାଖ ତ ଆଉ କେଉଁଠି ଫିଲ୍ଡ ନାହିଁ? ନାହିଁ, ଆମ ମେଦନା ପଞ୍ଚାୟତରେ ଫିଲ୍ଡ ନାହିଁ। ଟୋଟାଲି ମେଦନା ପଞ୍ଚାୟତରେ ଫିଲ୍ଡ ନାହିଁ? ସେ ପଞ୍ଚାୟତରେ ଏକା ଅଛି ଷ୍ଟାଡିୟମ, ସେଇଟା ସେ ପଞ୍ଚାୟତରେ କିଏ ଯିବ ଖେଳିବା ପାଇଁ ଏତେ ଦୂର? ଏ ଡିସ୍ପୁଟ ବିଷୟରେ ଆଗରୁ ତମେ ତହସିଲଦାର ବ୍ଲକ ଚେୟାରମ୍ୟାନ ଦିଆଯାଇଛି, ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ଆର୍ଆଇଆଇ ଅଫିସର ସବୁ ଆସିଥିଲେ, ହେଲେ ସେଇ ଜାଗା ବାଲା ମାନୁନି, ଏଇଟା ମୋର ଜାଗା ଏକା ବୋଲି କହୁଛି। ସେଥିପାଇଁ ଗ୍ରାମବାସୀମାନେ ମିଡିଆ ଆଗରେ ସ୍ଥାନୀୟ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ପୂଜାରୀଗୁଡ଼ାରେ ଥିବା ସେ ଲୋକଙ୍କୁ ନ ଦେଇ 5-6 ଗ୍ରାମର ଲୋକମାନେ ଖେଳ ପଡ଼ିଆ ରୂପେ ବ୍ୟବହାର କରିବା ପାଇଁ ଦିଆଯାଉ। ନବରଙ୍ଗପୁର ଅଞ୍ଚଳ ଗନ୍ତାୟତଙ୍କ ରିପୋର୍ଟ, ତତ୍କାଲ ଖବର .in।